ବିଜେଡି ମିଶ୍ରଣ ପର୍ବରେ ଛୋଟ ଶିଶୁ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ବିଜେଡି ମିଶ୍ରଣ ପର୍ବରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ରବିବାର ସୁନ୍ଦରଗଡ଼ ବିଜେଡି ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସୁନ୍ଦରଗଡ଼ ପର୍ଯ୍ୟବେକ୍ଷକ ପ୍ରୀତିରଞ୍ଜନ ଖଡ଼ାଇ, ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ କୋଭିଡ୍ ନିୟମର ଖୋଲାଖୋଲି ଉଲ୍ଲଂଘନ ହୋଇଥିବା କିଛି ଛୋଟ ପିଲା ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଦଳୀୟ କାର୍ଯ୍ୟକ୍ରମରେ ଛୋଟ ପିଲାଙ୍କୁ ସାମିଲ କରାଯିବା ସହିତ କୋଭିଡ୍ ନିୟମର ଖୋଲାଖୋଲି ଉଲ୍ଲଂଘନ ନେଇ ସ୍ଥାନୀୟ ବିଜେପି ନେତା ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ କିଛି ଦିନ ତଳେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ରାଜନୈତିକ ସଭାରେ ଶିଶୁମାନଙ୍କ ଉପସ୍ଥିତିକୁ ନେଇ ଏବେ ମାମଲା ଚାଲିଛି। ଏହି ଘଟଣାରେ ଏଫ୍ଆଇଆର୍ କରିଥିଲେ ଶିଶୁ ସୁରକ୍ଷା କମିଶନ ଅଧ୍ୟକ୍ଷା। ତେବେ ବର୍ତ୍ତମାନ ସୁନ୍ଦରଗଡ଼ର ଏହି ଘଟଣାକୁ ଦେଖିବା ପରେ ଯାହା ମନେ ହେଉଛି, ରାଜନୈତିକ କାର୍ଯ୍ୟକ୍ରମରେ ଶିଶୁମାନଙ୍କୁ ବ୍ୟବହାର କରାଯାଇଛି। ତେବେ ଏହା ଶିଶୁ ସୁରକ୍ଷା କମିଶନ ଅଧ୍ୟକ୍ଷାଙ୍କ ନଜରକୁ ଆସିବ କି? ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ାରେ ମିଶ୍ରଣ ପର୍ବ ବିଜୁ ଜନତା ଦଳର ଯୋଉଭଳି କରାଗଲା, ହଜାର ହଜାର ଲୋକ ବିନା ମାସ୍କରେ ସେଠି ଏକଜୁଟ ହୋଇଥିଲେ। ଦ୍ୱିତୀୟତଃ ତୃତୀୟ ଲହର ଯୋଉ କୁହାଯାଉଛି, ତୃତୀୟ ଲହରରେ ଛୋଟ ଛୋଟ ପିଲାମାନେ କରୋନାରେ ଆକ୍ରାନ୍ତ ହେଉଛନ୍ତି। ଇଏ ସାରା ଭାରତରେ ସିମ୍ପଟମ୍ ଦେଖାଇଲାଣି ଏବଂ ଓଡ଼ିଶାରେ ମଧ୍ୟ ସେଟା ଆରମ୍ଭ ହେଲାଣି। କିନ୍ତୁ ଆଜି ଯେଉଁ ମିଶ୍ରଣ ପର୍ବରେ ଶତାଧିକ ଛୋଟ ଛୋଟ ପିଲାମାନଙ୍କୁ ବାଜା ବଜେଇ ଆଗରେ ନଚେଇକିରି ବିଜୁ ଜନତା ଦଳର ଟୋପି ପିନ୍ଧେଇ ଯେଉଁଭଳିଆ ନିଆଯାଉଛି, ଇଏ କେବଳ ମାନେ କରୋନାର ସଂକ୍ରମଣ ବଢ଼େଇବାର ଯୋଜନା, ଏଠି କୌଣସି ମିଶ୍ରଣ ପର୍ବର ଯୋଜନା ନଥିଲା। ଆଶ୍ଚର୍ଯ୍ୟ ଲାଗୁଛି, ଏଥିରେ ରାଜ୍ୟ ସରକାର, ସେଠିକାର ଆଡମିନିଷ୍ଟ୍ରେସନ, ଏଠିକାର ପୋଲିସ ପ୍ରଶାସନ ଏବଂ ଅନ୍ୟମାନେ କିଭଳି ମାନେ ଦେଖୁଥିଲେ, ଆକୁ ଚୁପ୍ ରହୁଥିଲେ, କେବଳ ପ୍ରଶାସନ ବିଜୁ ଜନତା ଦଳର ଭୟ, ଆଉ କିଛି ନୁହେଁ, ପ୍ରଶାସନ ଏଠି ନିରବ ଦ୍ରଷ୍ଟା ସାଜିକି ଥିଲା, ଯେଉଁଭଳି ସ୍ଥିତିରେ ଛୋଟ ଛୋଟ ପିଲାମାନଙ୍କୁ ନେଉଥିଲେ। ତେଣୁ ଏ ଉପରେ ମୁଁ ଭାବୁଛି ସରକାର ଉପରେ ସ୍ୱଷ୍ଟୀକରଣ ଦେବା ଦରକାର, ଯେ ଛୋଟ ଛୋଟ ପିଲାମାନଙ୍କୁ କିଭଳି ବିଜୁ ଜନତା ଦଳର ଟୋପି ପିନ୍ଧେଇ ବିନା ମାସ୍କରେ ଶତାଧିକ ପିଲାମାନଙ୍କୁ ଏକଜୁଟ କରାଗଲା, ଏହା ଉପରେ କଡ଼ା ଆକ୍ସନ ହେବା କଥା ଏବଂ ବିଜୁ ଜନତା ଦଳ ଉପରେ ଆକ୍ସନ ବି ହେବା କଥା, ଯେ ଏଭଳି ଘଟଣା ଯେମିତି ପୁନରାବୃତ୍ତି ନ ହୁଏ।